আমরা অভিযোগ পাওয়া যাচ্ছে রে না আরে থাকা একটা ধোকা ধোকা বন্ধু কাটে গেছিল আরে ধোকা ইয়ারা ইয়ারা আরে কত বলছে তোর গজব করতে ইচ্ছা নাই রে তোর গজব ইচ্ছা নাই হয়না হচ্ছে কাণ্ড ଆଉ ରହି ହଉଛି ଆଜି ମାଙ୍କର ଶେଷ ଦିନ ବୁଝିଲ 17 ଦିନ କାମ କର ଆଜି ଖାଇବା ମଧ୍ୟ ହବ ତମେ ଠିକ କରିବାକୁ ପଡ଼ିବ ତମେ ଖଣ୍ଡିଆ ହବ ସେକାନି ଯା ତୁ ସେକାନି ଯା ହେଲା ଯା ଯେଉଁମାନେ ନଡ଼ିଆ ଟିକଟ ନେଇନାହାନ୍ତି ଆମର କାଉଣ୍ଟର ନିକଟକୁ ଆସନ୍ତୁ ବିନା ଟିକଟରେ ନଡ଼ିଆ ଭଙ୍ଗାଯିବ ନାହିଁ ବିନା ଟିକଟରେ ନଡ଼ିଆ ଭଙ୍ଗାଯିବ ନାହିଁ Udah pernah dulu ଆପଣ ମାନେ ଏବେ ଦଣ୍ଡ କରିଲେ ଏଇଟା ମନ ପାଇଲାନି ମନ କଲେ ଆପଣ ମାନେ ସମସ୍ତେ ନାକ ବଳ କରିବେ ହଁ ବେଶୀ ଦଣ୍ଡ ଅଛି